କରୁଛି ମହିଳାମାନଙ୍କୁ ସଶକ୍ତ। କାହା ଶାସନରେ ମହିଳା ସଶକ୍ତିକରଣ ଉପରେ ଦିଆଯାଇଛି ଗୁରୁତ୍ୱ, ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ୱାର। କେବଳ ଏତିକିରେ ସୀମିତ ରହିନାହିଁ ଲଢ଼େଇ, ମହିଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିଜେପି। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଏ ହେଉଛି ବିଜେଡି ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍। ଏଥିରେ ସେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ଖେଳିଛନ୍ତି ମହିଳା କାର୍ଡ, ଆଉ ପ୍ରଣବଙ୍କ ଏହି ଟ୍ୱିଟ୍କୁ ନେଇ ତାଙ୍କୁ ଘେରିଛନ୍ତି ବିଜେପି ଦଳର ନେତାମାନେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ସିଧାସଳଖ ବିଜୁ ଜନତା ଦଳକୁ କରିଛନ୍ତି ଟାର୍ଗେଟ। ପ୍ରଦୀପ୍ତ କହିଛନ୍ତି ମହିଳାଙ୍କୁ ସମ୍ମାନ ଦେବା ପାଇଁ ମୋଦି ସରକାର ପ୍ରତିବଦ୍ଧ, ମହିଳାଙ୍କ ପାଇଁ ପ୍ରତୀକାତ୍ମକ ନୁହେଁ ବରଂ ଠୋସ୍ ପଦକ୍ଷେପ ନେବା ଜରୁରୀ। ଏ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇବାକୁ ପ୍ରଣବ ପ୍ରକାଶ ଦାସଙ୍କୁ ଆହ୍ୱାନ କରିଛନ୍ତି ପ୍ରଦୀପ୍ତ। କରୋନା ପାଇଁ ମୁଖ୍ୟମନ୍ତ୍ରୀ ଘରୁ ବାହାରି ପାରୁନାହାନ୍ତି, ଗୃହ ବିଭାଗ ତାଙ୍କ ହାତରେ ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟିକାଙ୍କ ହାତରେ ଗୃହ ଓ ଅର୍ଥ ବିଭାଗ ଦାୟିତ୍ୱ ଦେଇ ମହିଳାଙ୍କୁ ସତରେ ସଶକ୍ତ କରିବା ଦରକାର। ପ୍ରଣବ ଓରଫ ବବିଙ୍କୁ ଟାର୍ଗେଟ କରି ନିଜ ଜିଲ୍ଲାରେ ଘଟିଥିବା ସ୍ମିତାରାଣୀ ପ୍ରସଙ୍ଗକୁ ଆଗକୁ ଆଣିଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଲୋଗାନରେ ବିଶ୍ୱାସ କରନ୍ତି, ମହିଳାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସହ ସେମାନଙ୍କୁ ସମ୍ମାନ ଦେଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ସଫଳ ପାଇଁ ଧର୍ମେନ୍ଦ୍ର ପ୍ରଧାନ କୁନ୍ଦୁଚି ମୂଷା ଭଳି କାମ କରୁଛନ୍ତି। ପ୍ରତିରକ୍ଷା ଓ ଅର୍ଥ ଭଳି ଗୁରୁଦାୟିତ୍ୱ ମହିଳାଙ୍କ ହାତରେ ଦେବା ମହିଳା ସଶକ୍ତିକରଣର ବଡ଼ ନିର୍ଦ୍ଦେଶନା ବୋଲି ପ୍ରଦୀପ୍ତ କହିଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି କେନ୍ଦ୍ର ଅର୍ଥକୁ ନିଜ ନାଁରେ ନେବାରେ ରାଜ୍ୟ ସରକାର ଦୂରତର। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାର କ'ଣ ଅଧିକାର ଅଛି? ସେ ଯାଇକି ସେଠି ଟ୍ରେନିଂ ଦେବ, ନେବ, ସେମାନଙ୍କ ସାଙ୍ଗରେ କଥା ହେବ, ଆପଣମାନେ ଆମ କରନ୍ତୁ, ଆମର ପାର୍ଟିର କାମ କରନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। କ'ଣ ସାହାଯ୍ୟ କରିବେ? କେନ୍ଦ୍ର ସରକାରରୁ ଆସୁଥିବା ଟଙ୍କା ନିଜ ଜରିଆରେ ମିଶନ ଶକ୍ତି ଜରିଆରେ ଡାଇଭର୍ଟ କରିକି ଭୁଆଁ ବୁଲେଇବାର ଯୋଜନା ଆଉ କେତେ ଦିନ ଚଲେଇବେ? ପଇସା କାହାର ତାର କ୍ଲାରିଫିକେସନ ରାଜ୍ୟ ସରକାର ଜରିଆରେ ହେବାର ଆବଶ୍ୟକତା ଅଛି। କେଉଁ ହେଡ୍ରୁ ପଇସା ଦିଆହେଇଛି କରନ୍ତୁ। ସେପଟେ ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି ବିଜୁ ଜନତା ଦଳ କଥାରେ ନୁହେଁ କାମରେ ବିଶ୍ୱାସ କରେ, ମହିଳାଙ୍କୁ ସମ୍ମାନ ଦେବାରେ ବିଜେଡି ଆଗରେ, କଂଗ୍ରେସର ମତ ସବୁ କଥା କେବଳ ରାଜନୀତି। ଆଉ ବିଜେପି କହିଛି ମହିଳାମାନଙ୍କୁ କିପରି ଭାବେ ବିଜୁ ଜନତା ଦଳ ଅସମ୍ମାନ କରେ ତାହା ନୟାଗଡ଼ର ପରୀ ଅପହରଣ ଓ ଯାଜପୁର ପିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ଘଟଣାରୁ ସ୍ପଷ୍ଟ ଅନୁମେୟ। ସଶକ୍ତିକରଣ ଚାହିଁବା କହିବା ଭିତରେ ଅନେକ ତଫାତ ରହିଛି। ଆପଣମାନେ ତଳ ଦିନରେ ଦେଖିସାରିଛନ୍ତି ବିଜୁ ଜନତା ଦଳ ମହିଳାମାନଙ୍କୁ ସଶକ୍ତ କରାଇବାରେ କେଉଁଥିରେ ମଧ୍ୟ ପଛଘୁଞ୍ଚା ଦେଇନାହିଁ, ସେ କେବଳ କହିନାହିଁ ସବୁ କଥା କରିକି ମଧ୍ୟ ଦେଖାଇ ଦେଇଛନ୍ତି। ଏ ଯେଉଁ ଟୁଇଟ୍ ଫୁଇଟ୍ କଥା କହୁଛନ୍ତି ଗୋଟେ ସନ୍ଦେହରେ ରଖିବା ପାଇଁ, ଆମେ ଏମିତି ମହିଳାମାନଙ୍କର ବିଚାରଧାରାକୁ ଭଲ ପାଉଛୁ, ମହିଳାମାନେ ମାନସିକତା, ସେଗୁଡ଼ା ସବୁ ଭୁଲ କଥା, ତୁଚ୍ଛ ରାଜନୀତି। ଏଇଟା ଉପରେ ମୁଁ ପ୍ରଥମରୁ କହୁଛି ଏଇଟା କେବଳ ଗୋଟେ, ଯଦି ଆମେ ଚାହିଁବା ଯେ ରାଜନୈତିକ ଥଇଥାନ ସେଇଟା ନ ହଉ, ବାସ୍ତବିକ ଚିତ୍ର କ'ଣ ତାହା ଯେ ଆମର PMG ଛକଠୁ ଆରମ୍ଭ କରିକିରି ପରୀ ପର୍ଯ୍ୟନ୍ତ ସବୁଠି ଆପଣମାନଙ୍କ ଜରିଆରେ ହିଁ ଜନସାଧାରଣ ଦେଖୁଛନ୍ତି। ଉଜ୍ଜ୍ୱଳା ହଉ, ମୁଦ୍ରା ହଉ, ଅନ୍ୟାନ୍ୟ ଯେତେ ଯୋଜନା ରହିଥିବାରେ କେମିତି ମହିଳା ସଶକ୍ତ ହେବେ? ଆଜି ଦିନରେ ପରୀ ଏବଂ ପରୀ ଭଳି 5,500 ନିଖୋଜ ଶିଶୁ, ଏଇଟା କ'ଣ ଝିଅମାନଙ୍କ ନୁହେଁ? କାହିଁକି ବିଜୁ ଜନତା ଦଳ ଏ କଥାକୁ ଉଠଉନି? ତାଙ୍କର କେଉଁ ମହିଳା ନେତ୍ରୀ ଯାହାକୁ ମୁଖ୍ୟମନ୍ତ୍ରୀ ସଶକ୍ତ କରିଦେଇଛନ୍ତି ଏତେ, ସେମାନେ କହୁନାହାନ୍ତି ଆସିକି ଏ ବିଷୟରେ? କାହିଁକି ଚୁପ୍ ରହିଛନ୍ତି? ଆଉ ଆଉ ପ୍ରଣବ ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସଙ୍କର ନିଜ ଏରିଆରେ ପରା ସ୍ମିତାରାଣୀ ଗୋଟେ ପିଇକୁ ରୁକାଗଲା, ତାର କେତେ ତଦନ୍ତ କରାଗଲା? ମହିଳା ସଶକ୍ତିକରଣର କଥା ଖାଲି କହିଲେ ହୁଏ ନାହିଁ, ତାକୁ କରିକି ଦେଖାଇବାକୁ ପଡ଼ିବ। ଆଉ କରିକି ଦେଖାଇବା ପାଇଁକି ଯେଉଁ ସାହସ, ଯେଉଁ ଅଛି ବିଜୁ ଜନତା ଦଳ ପାଖରେ ତ ବିଲକୁଲ ବି ନାହିଁ। ଓଲଟା ମୋତେ ଲାଗୁଛି ଯେହେତୁ ପରୀ ଆଉ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଘଟଣାରେ ବିଜୁ ଜନତା ଦଳ ଆଜି ପଛୁଆ, ତେଣୁ ତାକୁ ଉପରେ ସେ କଳ ଧୋଇବା ପାଇଁକି ତାଙ୍କୁ ହଟେଇବା ମାନେ ଆଜି ମୋର କଥା। ଗୋଟିଏ ପଟେ ବିଜୁ ଜନତା ଦଳ ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିବାକୁ ଚେଷ୍ଟା କରିଥିବା ବେଳେ ପ୍ରତିଦିନ ରାଜ୍ୟରେ ଘଟୁଥିବା ନାରୀ ନିର୍ଯାତନା, ଦୁଷ୍କର୍ମ, ଶିଶୁ ଅପହରଣ ପରି ଘଟଣାର ଉଦାହରଣ ଦେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କଳାହାଣ୍ଡିରୁ ଯଶୋନ୍ ଧାଙ୍ଗଡ଼ାମାଝୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।